ଆସିବା ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ରେଡ୍। କେନ୍ଦ୍ରାପଡ଼ା ତହସିଲ ଓ ପୌରପାଳିକା କାର୍ଯ୍ୟାଳୟ ଭିଜିଲାନ୍ସ ଚଢ଼ାଉ କରିଛି। ଏହାସହ ମହାକାଳପଡ଼ା ଓ ଡେରାବିଶ ତହସିଲ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ବାଲି ଖାଦାନକୁ ନେଇ ମହାକାଳପଡ଼ା ତହସିଲରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋର ବେଆଇନ ଜମି ଉପରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। ପେଟ୍ରୋଲ ପମ୍ପ ପାଇଁ ବେଆଇନ ଭାବେ ହାତେଇଥିବା 5 ଡିସିମିଲ ଜାଗା ମାପଚୁପ ଆରମ୍ଭ କରିଛି ଭିଜିଲାନ୍ସ। ଭିଜିଲାନ୍ସର ତିନିଜଣିଆ ଟିମ୍ ସହ ଅମିନ ଆରଆଇ ଓ କେନ୍ଦ୍ରାପଡ଼ା ତହସିଲ କର୍ମଚାରୀଙ୍କୁ ଧରି ଏହି ମାପଚୁପ ଚାଲିଛି। ସରକାରୀ ଜମି ଜବରଦଖଲ ହୋଇଛି ନା ନାହିଁ ତା'ର ଯାଞ୍ଚ କରାଯାଉଛି। ଏଥିସହ ଟିଟୋର ପେଟ୍ରୋଲ ପମ୍ପ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ସହ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟର ଅଧିକାରୀ। ଶହୀଦ ବ୍ରଦର୍ସର କେନ୍ଦ୍ରାପଡ଼ା ଫିଲିଂ ଷ୍ଟେସନ ଅଛି ଆମର, ତାର ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ ବିଷୟରେ ଆସିଥିଲେ ଆମ ପାଖରେ ଯାହା ରେକର୍ଡ ଅଛି ଆମେ ଷ୍ଟେଟ ଏସ୍ଟିଏଫ୍ ଦେଇଥିଲୁ, ସେମ୍ କପି ତାଙ୍କୁ ଦେଇଗଲା।